ଏଇଟା ଆମର ଭାଇମାନଙ୍କୁ ନେତା ଭାଇମାନଙ୍କୁ ଯେଉଁମାନେ ଦଳ ଛାଡ଼ିକି ନୂଆ ଦଳ ଜଏନ୍ କରୁଛନ୍ତି ଏବଂ ଏଇଟାରେ ଆମେ କିଛି ଭୁଲ ଦେଖୁନାହୁଁ। ଏଇଟା ଆପଣମାନଙ୍କର ଆମମାନଙ୍କର ବଞ୍ଚିବାର ଗୋଟେ ନୀତି ନିୟମ ୟା ଫିର୍ ସମୟ ଅନୁସାରେ। ତ ଆଜିର ଶୀର୍ଷକ ହେଲା ଦଳ ବଦଳି ଆଭାସ। କେବେ ଆସେ ରାସ୍ତାର ଜୋର, ପାର ଯଦି ବଦଳା ରାସ୍ତାକୁ ଧର। ଜାଣ ଏଠି ନାହିଁ ତମ ପ୍ରୟୋଜନ, ଠିକଣାର ବଦଳି ନିୟତି ଆହ୍ୱାନ। ରସିଦଟା ଛାଡ଼ ନଚେତ୍ ଫୋପାଡ଼, ଦୂର ଲମ୍ବା ଯାତାୟାତ କାହୁଁ ଜିତାପଟ। ଗ୍ରହ ରାଶି ଚଳନୀରେ ଅବାକ ଅବିଚାରିତ, ବ୍ୟବସାୟରେ ଦାସତ୍ୱ ମାଲିକାନାରେ ଦଳିତ। ଆଜ୍ଞା ପଲିଟିସିଆନ୍ ମାନେ ସବୁବେଳେ ବ୍ୟବସାୟର ଦାସତ୍ୱ ଏବଂ ମାଲିକାନାରେ ଦଳିତ, କାହିଁକିନା ହାତ ଯୋଡ଼ିକି ଆଜ୍ଞା ଭୋଟ ଆଣିବାକୁ ପଡ଼େ। ଜୀବନୀ ଯନ୍ତ୍ରଣା ବା ପେଟ ପୋଷଣର ଜିତ୍, ଅଭ୍ୟର୍ଥନାର ବିଚାର କାହୁଁ ବିଷାଦ ବିରୋଧ। ଆଭ୍ୟନ୍ତରୀଣ ବିଚାର ଜାଣେ ବଦଳି ସମ୍ଭାବ୍ୟ। ଆଜ୍ଞା ଉଦୟରୁ ଆସେ ଆଜ୍ଞା ମୋତେ ଦଳ ଛାଡ଼ିବାକୁ ପଡ଼େ। ଆଭ୍ୟନ୍ତରୀଣ ବିଚାର ଜାଣେ ବଦଳି ସମ୍ଭାବ୍ୟ, ନା ନୁହେଁ ଦଳ ତ୍ୟାଗ, ନା ସମାଲୋଚନାର ସରବ୍ୟ। ନୂଆ ଦଳ ଯୋଗ, ଦଳ ସଂସ୍କୃତିରେ ସ୍ୱତଃ ପେଟ ପୋଷଣ ଦାୟିତ୍ୱ, ମାଲିକାନାରେ ଦାସତ୍ୱ। ନମସ୍କାର।